ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପୁଣି ଆଉ ଗୋଟିଏ ନୂଆ ସକାଳ ଆଉ ନୂଆ ସକାଳେ ମୋର ଡେଲି ରୁଟିନ୍। ଆଜିର ସକାଳଟି ମୁଁ ଷ୍ଟାର୍ଟ କରିଥିଲି ମୋ ବାଡ଼ିରୁ। ଟିକେ ଏମିତି ବାଡ଼ିକୁ ଆସିଥିଲି। ଦେଖନ୍ତୁ, କେତେ ସାରା ପିଜୁଳି ହେଇଛି ଆମ ଗଛରେ। ଏମିତି ଟିକେ ବାଡ଼ି ଦେଖୁଥିଲି। ତାପରେ ପୁଣି କିଚେନ୍କୁ ଆସି ଯାଇଥିଲି। ଆଜ୍ ୟୁଜୁଆଲ୍ ମୋର ଚିଆ ସିଡ଼୍ ରାତିରୁ ବତୁରେଇ ଦେଇଥିଲି। ବାସ୍, ତାକୁ ଲେମ୍ବୁ ଆଉ ଉଷୁମ ପାଣି ଦେଇ ମୁଁ ମୋ ଚିଆ ସିଡ଼୍ ପିଇ ନେଇଥିଲି। ତାପରେ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଥିଲା। ଏଠି ତାକୁ ବ୍ରେକଫାଷ୍ଟ ଦେଇଦେଲି। ସେ ତାର ଏଠି ବ୍ରେକଫାଷ୍ଟ କରୁଛି। ପୁଅ ତାର ସ୍କୁଲ ପଳେଇଲା। ତାପରେ ଆସିଗଲି ଘର ଟିକେ ଝାଡ଼ୁ ପୋଛା କରିବା ପାଇଁ। ପୁଅର ମର୍ଣ୍ଣିଂ ସ୍କୁଲ ପାଇଁ ସେ ସ୍କୁଲ ନଗଲା ଯାକେ ମୁଁ ଆଉ କିଛି କାମ କରିପାରେନି। ତେଣୁ ସିଏ ସ୍କୁଲ ଗଲା ପରେ ହିଁ ମୁଁ ଏସବୁ କାମ କରେ। ଏମିତିରେ ସିଏ ତା କାମ ନିଜେ କରେ, ଯେହେତୁ ଟିକେ ବଡ଼ ହେଇଗଲାଣି, ବଟ୍ ଟିକେ ଚେକ୍ କରିବାକୁ ପଡ଼େ ସବୁ ଜିନିଷ ନେଇଛି ନା ନାହିଁ। ଛୋଟ ପିଲା, ଭୁଲି ଯାଇଥିବ କାଳେ। ତେଣୁ ମୁଁ ସବୁ ଚେକ୍ କରିନିଏ, ବଟ୍ ତାକୁ ମୁଁ ସବୁ ନିଜେ କରିବାକୁ ଦିଏ। ତାପରେ ସାନ ପୁଅ, ସେ ଯେହେତୁ ଛୋଟ ଅଛି, ତା'ର ରୁଟିନ୍ ମୋତେ ଟିକେ ଚେକ୍ କରିବାକୁ ପଡ଼େ। ସେ ସବୁ ରୁଟିନ୍ କାଢ଼ିଦିଏ, ମୁଁ ବାସ୍ ଚେକ୍ କରିକି ତାର ଏଠି ବ୍ୟାଗ୍ ପ୍ୟାକ୍ କରି ନେଉଛି, ଟିଫିନ୍ ଆଉ ଇଏ। ତାପରେ ମୁଁ କିଚେନ୍କୁ ଆସିଗଲି। ମୋ ପାଇଁ ଟିକେ ଏଠି ଚା ବନେଇ ନେଲି। ସକାଳର ଚା ଟିକେ ପିଇଦେଲେ ଦିନଟା ପୁରା ଏନର୍ଜେଟିକ୍ ଫିଲ୍ ହୁଏ। ଯେଉଁମାନେ ଚାହା ପିଅନ୍ତି, ସେମାନେ ଏଇଟା ରିଲେଟ୍ କରିପାରୁଥିବେ। ମୋତେ ଚା ବହୁତ ପସନ୍ଦ। ମୁଁ ସକାଳୁ ଚା ନ ପିଇଲେ କିଛି କାମ କରିପାରେନି। ତାପରେ ଗାଧେଇ ପାଧେଇ ମୁଁ ମୋର ସ୍କିନ୍ କେୟାର କରି ନେଇଥିଲି। ଘରର ସବୁ କାମ ସହିତ ନିଜକୁ ବି ଟିକେ ଟାଇମ୍ ଦେବା ଜରୁରୀ, ମୋତେ ଏଇଟା ଲାଗେ। ଦେନ୍ ମୁଁ ବ୍ରେକଫାଷ୍ଟ କରି ନେଇଥିଲି ଏଠି ଉପମା। ତାପରେ ମୁଁ ଆସିଯାଇଥିଲି କିଚେନ୍କୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି କଲରା ଚିପ୍ସ ହେବ, ତ ଏଠି ମୁଁ କଲରା କାଟି ନେଉଛି। ତାପରେ ବନ୍ଧାକୋବି ବନେଇବି, ତାକୁ ବି କାଟି ନେବି। ଆଜି ସକାଳୁ ଟିକେ ମୋର ମିଠା ଖାଇବାର କ୍ରେଭିଂ ହେଉଥିଲା, ତ ଫ୍ରିଜ୍ରେ ଡାର୍କ ଚକୋଲେଟ୍ ଥିଲା। ମୋତେ ଡାର୍କ ଚକୋଲେଟ୍ ବହୁତ ଭଲ ଲାଗେ, ତ ଏଠି ମୁଁ ଟିକେ ଡାର୍କ ଚକୋଲେଟ୍ ଖାଇ ନେଉଛି। ଆଚ୍ଛା, ଆପଣମାନଙ୍କୁ କେଉଁ ଚକୋଲେଟ୍ ଭଲ ଲାଗେ, କମେଣ୍ଟରେ ସିଓର ଜଣେଇବେ। ଓକେ, ଏଠି ମୁଁ ଲଞ୍ଚ ପାଇଁ ବସେଇ ଦେଇଛି ଭାତ, ଏପଟେ ଡାଲି ବସେଇ ଦେଇଛି। ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି ଆଉ ବାକି ସବୁ। ଏବେ ଲଞ୍ଚ ରେଡ଼ି କରିଦେଲି। ଆଜିର ଲଞ୍ଚରେ ଭାତ, ଡାଲି, ବନ୍ଧାକୋବି ତରକାରୀ, କଲରା ଚିପ୍ସ, ସାଲାଡ଼। ଏଠି ହଜବେଣ୍ଡ ଆସିଯାଇଥିଲେ, ପୁଅ ବି ସ୍କୁଲରୁ ଆସିଯାଇଥିଲା। ତାଙ୍କ ପାଇଁ ଲଞ୍ଚ ବାଢ଼ିଦେଲି, ସେ ଖାଇଦେଲେ। ତାପରେ ମୁଁ ବି ମୋର ଲଞ୍ଚ କରି ନେଇଥିଲି। ଲଞ୍ଚ କରି କିଚେନ୍ ବଗେରା କ୍ଲିନ୍ କରିଦେଇଥିଲି। ଘରେ ତ ବହୁତ କିଛି କାମ ଥାଏ, ଯେତେ କାମ କଲେ ବି କିଛି ନା କିଛି କାମ ରହିଯାଇଥାଏ। ତାପରେ ମୁଁ ରାତିର ଡିନର୍ ପାଇଁ ଏଇଠି ବିରି ଚାଉଳ ବତୁରେଇ ଦେଇଥିଲି ସକାଳୁ, ତାକୁ ଏଇଠି ବାଟି ନେଉଛି। ରାତିର ପ୍ରିପାରେସନ୍, ଡିନର୍ ପାଇଁ ପ୍ରିପାରେସନ୍ ବି କରିଦେଲି।